ଗୋଟେ ସ୍କୁଲର 10 ବର୍ଷରେ ପୂର୍ବରୁ ପଢୁଥିବା ପିଲା ତାଙ୍କ ସାର୍କୁ ଚିଠି ଲେଖିଲା ଆଉ ଚିଠିରେ ଲେଖିଲା କି, "ଡିଅର ମ୍ୟାଥ ସାର୍, ବୋଧହୁଏ ତମେ ମୋତେ ମନେ ରଖିନଥିବ, କିନ୍ତୁ ଆଜି ବି ମୁଁ ତମକୁ ମନେ ରଖିଛି, ତୁମକୁ ଚିଠି ଲେଖୁଛି। ମୋତେ ଆଜି ବି ସେ ଦିନ ମନେ ଅଛି, ଯେବେ ଆପଣ ପୁରା କ୍ଲାସ୍ ସାମ୍ନାରେ ମୋତେ ଗାଳି କରିଥିଲେ ଆଉ ପିଟିଥିଲେ ଆଉ କହିଥିଲେ କି, ଦେଖିନିଅ ୟାକୁ, ଇଏ ହେଉଛି ଆମ ସ୍କୁଲର ସବୁଠୁ ବଡ଼ ଖରାପ ପିଲା, ଇଏ କେବେ ବି ତା ଜୀବନରେ କିଛି ବି କରିପାରିବ। ଏ କଥା ପରେ ମୁଁ ବହୁତ ପରିଶ୍ରମ କଲି ଆଉ ମୁଁ ପାଠ ପଢ଼ିଲି ଆଉ ଚିନ୍ତା କଲି କି ମୁଁ କ୍ଲାସରେ ଟପ୍ କରିବି, କିନ୍ତୁ ମୁଁ କ୍ଲାସରେ ଟପ୍ କରିପାରିଲିନି। ମୁଁ କ୍ଲାସରେ ସିନା ଟପ୍ କରିପାରିଲିନି, କିନ୍ତୁ ଆଜି ସାର୍, ମୁଁ ପାକିସ୍ତାନ ବର୍ଡର ଉପରେ ଠିଆ ହୋଇଛି ଆଉ ମୁଁ ଯୁଦ୍ଧ କରୁଛି। ଏଠୁ ଫେରିବାର କିଛି ବି ଚାନ୍ସ ନାହିଁ। ମୁଁ ଦେଶ ପାଇଁ ଜୀବନ ଦେଉଛି ଆଉ ଦେଶର ସୁରକ୍ଷା କରୁଛି। ଏହା ହେଉଛି ଜଣେ ଭାରତୀୟର ଗୌରବ, ଯାହାକି କ୍ଲାସରେ ଟପ୍ କରୁଥିବା ପିଲା କେବେ ବି କରିପାରିବେନି। Thank you sir."